ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଅଭି ହଠାତ୍ କ'ଣ ପାଇଁ କାନ୍ଦିଲା, ମୁଁ ଆପଣମାନଙ୍କୁ କହୁଛି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ। ସଜନା ଗଛଟି ଜେଜେଘର ବାରିଆଡ଼ିକି ଓହଳି ଯାଇଥିଲା, ତ ତାଙ୍କ କୁଟା ଉପରେ ପଡ଼ିଥିଲା, ତ ବାପା ତାକୁ ହାଣିଦେଲେ। ସତରେ ଗଛ ଲଗେଇ ଗଛ ହାଣିବାଟା ବହୁତ କଷ୍ଟ। ମୋ ବାପା ତ ଗଛ ଲଗେଇଥିଲେ, ମୁଁ ତ ଲଗେଇନଥିଲି, ତଥାପି ମୋତେ ବହୁତ କଷ୍ଟ ଲାଗୁଥିଲା। ବାପାଙ୍କୁ କ'ଣ ଲାଗୁଥିବ, ଛାଡ଼ ସେ କଥା। ତ ଆପଣମାନଙ୍କୁ କଷ୍ଟ ଲାଗେ କି ନାହିଁ, ନିହାତି କମେଣ୍ଟରେ କହିବେ। ତ ବାପ ଝିଅ ଆମେ ସକାଳୁ ଗଛ ହାଣିଦେଲୁ, ତାପରେ ଗଲୁ ଆମ ବାରିକି ଲଗେଇବା ପାଇଁ। ଆମ ବାରିରେ ବାଡ଼ ମୁଜା ହେଇଯାଇଛି, ଗାଈ ଗୋରୁ କି ଛେଳି ମେଣ୍ଢା କିଛି ପଶି ପାରିବେନି ବୋଲି। ତ ବାଡ଼ ନ ମୁଜିଲା ପର୍ଯ୍ୟନ୍ତ କିଛି ବି ଗଛପତ୍ର ଲଗେଇ ହେବନି, ସେଥିପାଇଁ ବାପା ମୁଜି ଦେଇଛନ୍ତି। ତାପରେ ବାପାଙ୍କୁ ପଚାରିଲି, ବାପା କେଉଁଠି ଗଛ ଲଗେଇବା? ବାପା କହିଲେ କି ଏଇପଟ ସାଇଡ଼୍ରେ ଲଗେଇଦେବା, ଏପଟ ସାଇଡ଼୍ରେ ଯେଉଁ କଦଳୀ ଗଛଟା ସେଇଟା ପୋକ ଖାଇଯାଇଛି, ତ ଏଇଠି ଗୋଟେ ଲଗେଇଦେବା ଗଛଟା। ତାପରେ ବାପା ଶାବଳରେ ଗାତ ଖୋଳିବାକୁ ଲାଗିଲେ। ବାପା ଗାତ ଖୋଳିଲେ। ତାପରେ ସତରେ ସାଙ୍ଗମାନେ, ଗଛ ଲଗେଇବାରେ ଯେଉଁ ଖୁସି ନା, କେଉଁଠି ବି ମିଳିନଥାଏ। ସତରେ ଆପଣମାନେ ଗଛ ଲଗାନ୍ତୁ, ଆଉ ମାନେ ଯେଉଁ ଖୁସିଟା ପାଇବେ ସେଇଟା ମାନେ କହିଲେ ନ ସରେ। ପ୍ରକୃତରେ ଯିଏ ଗଛ ଲଗେଇଥାଏ, ସେ ଗଛ ମାନେ ଗଛର ମହତ୍ତ୍ୱ କ'ଣ ସିଏ ହିଁ ଜାଣିଥାଏ। ମୋ ବାପା ନା ଗଛପତ୍ର ଲଗେଇବାକୁ ବହୁତ ଭଲ ପାଆନ୍ତି। ମାନେ ସିଏ ଯେତେବେଳେ ବାଡ଼ ଫାଡ଼ ମୁଜା ହେଇଯିବ, ହେଲା ଗଛପତ୍ର ଲାଗିଯିବ, ସିଏ କହିବେ କି ମୁଁ ଆଉ ଘରକୁ ଯିବିନି, ଏଇ ବାଇରେ ହିଁ ରହିବି ମୁଁ, ମାନେ ଘରକୁ ଆଉ ଯିବିନି। ମୋ ବାପା ତ ଚା ବି ଘରକୁ ପିଇବାକୁ ଆସନ୍ତିନି, କହିବେ କି ବାରିକି ଆଣିଦେ ଚା, ମୁଁ ଏଇଠି ଚା ପିଇଦେବି। ତାଙ୍କୁ ମାନେ ଭଲ କି ମୁଁ ବାଇରେ ଖାଇବି। ମାନେ ଆଉ ବି ଗୋଟେ କଥା, ବାରିରେ ଖାଇଲେ ନା ବହୁତ ମଜା ବି ଲାଗେ। ତାପରେ ଗଛ ପତ୍ରକୁ ଦେଖି ମାନେ ଖାଇବ, ସେଇଟା ବହୁତ ମଜା। ତାପରେ ନିଜେ ଯେଉଁ ପରିଶ୍ରମ କରିଥିବ, ସେ ପରିଶ୍ରମକୁ ଅନେଇ ମାନେ ଖାଇବ, ସେଇଟା ଅଲଗା ପ୍ରକାର ମଜା। ଆପଣମାନଙ୍କୁ ବାଇରେ ଖାଇଲେ ଭଲ ଲାଗେ କି ଭଲ ନ ଲାଗେ, ଆପଣମାନେ କହିବେ ନିହାତି ଭାବରେ। ତ ବାପା ତା ଭିତରେ ସଜନା ଗଛ ଲଗେଇଦେଲେ, ଡାହିଟାକୁ ପୋତିଦେଲେ। ତାପରେ ଆପଣମାନଙ୍କୁ ଗଛ ଲଗେଇବାକୁ ଭଲ ଲାଗେ କି ନ ଲାଗେ ବି ତମେ କହିବ। ତାପରେ ମୋ ବାପା ଭଲସେ ଲଗେଇନାହାନ୍ତି। ତାପରେ ମୋ ବାପାଙ୍କ ହାତରେ ନା ଯେଉଁ ଗଛ ମାନେ କୁହନ୍ତି ମଲା ଗଛ ପୋତିଦେଲେ ବି ବଞ୍ଚିଯିବ। ମାନେ ମୋ ବାପା ବୋଲି ନୁହଁ, ସତରେ ମୋ ବାପାଙ୍କ ହାତରେ ଗଛ ଗୁଡ଼ା ବଞ୍ଚିଯାଏ ଭଲସେ। ମାନେ ଆମେ ଯେଉଁଗୁଡ଼ା ପୋତିଦେବୁ ସେଇଟା ହେଉନଥିବ, କିନ୍ତୁ ବାପା ଯଦି ପୋତିଦେବେ ସେଇଟା ହେଇଯିବ। ମାନେ କୁହନ୍ତି, ମାନେ ଅଧେ ଅଧେ କୁହନ୍ତି କି ଜଣ ଜଣଙ୍କ ହାତ ହିଁ ସେମିତି, ମାନେ ଲଗେଇଦେଲେ ବଞ୍ଚିଯାଏ ବୋଲି ଗଛ। ଆମ ବାରିରେ ତ ଯାହା ବି ଗଛ ଲାଗେ, ମୋ ବାପା ହିଁ ଲଗାନ୍ତି। ତାପରେ ଆମେ ଯଦି ବି ଫୁଲ ଗଛ ଲଗେଇଥିବୁ, ସେ ଫୁଲ ଗଛ ମାନେ ବହୁତ କମ୍ ହିଁ ବଞ୍ଚେ, ମାନେ ସବୁ ବଞ୍ଚେନି, କମ୍ ହିଁ ବଞ୍ଚେ। ତାପରେ ଆମ ବାପା ନା ବହୁତ ବଢ଼ିଆ ସେ ଯତ୍ନ ନିଅନ୍ତି ଗଛମାନଙ୍କର। ମାନେ ତାକୁ କୋଡ଼ିବା ଠାରୁ ଆରମ୍ଭ କରି ପାଣି ଦେବା, ତାପରେ ସାର, ମାନେ ସବୁ ମାନେ ବଢ଼ିଆ ସେ କରନ୍ତି, ପୁରା କ୍ଲିନ୍ ପୁରା। ନିଜ ଯେଉଁ କହନ୍ତିନି ସନ୍ତାନମାନଙ୍କର ଯେମିତି ଯତ୍ନ ନିଅନ୍ତି, ସେ ପୁରା ସେମିତି। ମାନେ ଆମକୁ ଯେତିକି ଭଲ ନ ପାଆନ୍ତି, ସେ ତାଙ୍କ ମାନେ ଗଛପତ୍ର ଯଦି ଲଗେଇଥିବେ, ତାଙ୍କୁ ବେଶୀ ଭଲ ପାଆନ୍ତି। ତାପରେ ବାପା ଆମର ମାଟି ଦେଇଦେଲେ, ତାପରେ ଅଳ୍ପ ପାଣି ଦେଲେ। ମୁଁ ପଚାରିଲି କି ବାପା, ଆଉ ମାନେ ମାଟି ତ ଓଦା ଓଦା ଅଛି, ଏବେ ବର୍ଷା ହେଇଥିଲା, ପୁଣି ପାଣି କାହିଁ ଦିଆହେଉଛି? ନା, ତା ଜନ୍ମ ପାଣି ଦିଆ ହୁଏ। ଆମ ବାପ ଝିଅଙ୍କର ତା ଭିତରେ ଗଛ ପୋତିବା ସରିଯାଇଥିଲା। ତାପରେ ଆମ ବାଇରେ ଲଙ୍କା ଚାରା ପଡ଼ିଥିଲା, ଚାଲନ୍ତୁ ଦେଖଉଛି। ଲଙ୍କା ଚାରା ବହୁତ ହେଇଥିଲା, କିନ୍ତୁ ଏଣ୍ଡୁଅ କ'ଣ ଖାଇଦେଲା, ବାପା କହୁଥିଲେ। ତାପରେ ଆମର ଏଠି କଲରା ଗଛ ବି ଲାଗିଥିଲା। କଲରା ଗୋଟେ ଗୋଟେ ଫଳୁଛି, କଲରା ଗଛ ମରିଲାଣି ତଥାପି। ତାପରେ ଆମର ଏପଟେ ସବୁ ବାଇଗଣ ଗଛ ଲାଗିବ, ଭେଣ୍ଡି ଗଛ ଲାଗିବ, ଆଉ କାକୁଡ଼ି କ'ଣ ଯେଉଁ କଖାରୁ ସବୁ ଗଛ ଲାଗିବ ବୋଲି ବାପା କହୁଥିଲେ। ହାଟକୁ ଗଲେ ସବୁ ଚାରା ଆଣିବେ। ତାପରେ ବାପା ଆମର ଏପଟେ ବରଡ଼ା କାଟିଥିଲେ ସେପଟ ବାରିରେ, ଆଉ ଗୋଟେ ବାରିରେ ବାଡ଼ ମୁଜା ହେବ ବୋଲି। ତାପରେ ମୋ ବାପା ଆଣୁଛନ୍ତି ବୋଲି ଆମ ପୁଅ, ବାପା ଆଣୁଛନ୍ତି ବୋଲି କହୁଛି କି ମୁଁ ବି ନେବି, ମୁଁ ବି ବାରିକି ବୋହିକି ନେବି। ତାକୁ କୁହନ୍ତି ତୁ ବୋହନି, କାଟିବ, ହାତ କାଟି ହେଇଯିବ କି କ'ଣ। କ'ଣ ଶୁଣୁଥାଏ? ମୁଁ ବି ନେବି ମାନେ ନେବି। କେମିତି ସେ ନଉଛି ପ୍ରଭୁ! ତାପରେ ଆମେ ସମସ୍ତେ ଆସିଥିଲୁ ଆଜି ବାରିଆଡ଼ିକି, ମୋର, ଅଭିର ଆଉ ଅପାର ଆସିଥିଲୁ। ତାପରେ ମୁଁ ଟିକେ ଏଇଠି କ୍ୟାମେରା ଆଗରେ ଟିକେ ହଲଟଲ ହେଇଗଲି। ତାପରେ ପବନ ଏଇଠି ହେଉଥିଲା, ଲାଇନ୍ ନଥିଲା ତ ଆସିଥିଲୁ ବାରିଆଡ଼େ। ତାପରେ ଆମ୍ବ ଛିଣ୍ଡେଇବି, ଆମ୍ବ ଖାଇବି। ତଥାପି ସେ ଆମ୍ବ ଛିଣ୍ଡେଇକି ଆମ୍ବ ଖାଇବି, ସେଥିପାଇଁ ମାନେ କାନ୍ଦୁଛି। ମୁଁ ଆମ୍ବ ଖାଇବି ମାନେ ଖାଇବି। କେମିତି କାନ୍ଦୁଛି ସେ, ପ୍ରଭୁ! ତା ମାମା କହିଲା, ମୁଁ ବାଡ଼େଇବି। ନା, ହଉ ବାଡ଼ା, ମୁଁ କ'ଣ ତୋ ପୁଅ କି? ମୁଁ ତୋ ପୁଅ ନୁହଁ। ତାପରେ ତାକୁ ତୁନେଇ ଦେଲି। ତାପରେ ତୁନେଇ ଦେଲା ପରେ ଆମେ ଏଠି ଆସିଥିଲୁ ହେରି ଟିକେ ମାଛ ଦେଖିବା ପାଇଁ। ଭାଉଜଙ୍କର ଗାଡ଼ିଆରୁ ମାଛ ଧରା ହେଇନଥିଲା। ତାପରେ ଯେଉଁ ଛୋଟ ଛୋଟ ମାଛ ଗୁଡ଼ା ଅଛନ୍ତି, କେରାଣ୍ଡି ମାଛ, ସେ ମାଛ ଗୁଡ଼ା ଏଇ ଖେଳୁଛନ୍ତି, ଯେଉଁ ମୁଁ ଆପଣଙ୍କୁ କ୍ଲିଅରରେ ଦେଖାଉଛି। ଏ ଦେଖନ୍ତୁ କେମିତି ଉପରକୁ ଆସୁଛନ୍ତି ମାଛ ଗୁଡ଼ା। ତ ଆପଣମାନଙ୍କୁ ମାଛ ଦେଖିବାକୁ ଭଲ ଲାଗେ କି ଲାଗେନି? ମୋତେ ତ ବହୁତ ମାଛ, ମାନେ ମାଛ ପୋଖରୀ ଖେଳୁଥିବେ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଲାଇକ୍ କରିବେ। ଜୟ ଜଗନ୍ନାଥ।